ॐ नमो भगवते वासुदेवाय, ॐ नमो भगवते गुरुदेवाय, ॐ नमो भगवते शिशु अनंताय। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। हे कृष्ण करुणा सिंधु दीनबंधु जगत्पते, गोपेश गोपिका कंत राधाकांत नमोस्तुते, राधाकांत नमोस्तुते। तप्त कंचन गौरांगी राधे वृंदावनेश्वरी, वृषभानुसुते देवी प्रणमामि हरि प्रिये। हरिहराय नम कृष्ण जादवाय नम, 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 जादवाय माधवाय केशवाय नम, जादवाय माधवाय केशवाय नम, जादवाय माधवाय केशवाय नम, जादवाय माधवाय केशवाय नम, हरिहराय नम कृष्ण जादवाय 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 नम, जादवाय माधवाय कृष्णाय नम, जादवाय माधवाय श्री कृष्णाय नम, हरिहराय नम कृष्ण जादवाय नम, हरिहराय नम कृष्ण जादवाय नम। हरिंकर अभय चरणारविंदरे सेवक प्रणाम निवेदन करुचि, एवं गुरुदेव विश्वप्रेमी बलियांकर अभय चरणारविंदरे प्रणाम निवेदन करु, तत्सहित अगणित श्रोताबंधु मानक ये सेवक प्रणाम निवेदन करुचि। आज प्रभात रे से गोविंदंकर नाम रे समस्ते जी जहाँ जानतु बा न जानतु, गाँ गाँ घर घरे गोटे कथा, गोविंद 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 पदु गळुछि मकरंद, से मकरंद पान करी हेले तरिले व्रज नारी, से व्रज नारीक पयरे मन मरहु निरंतरे। ये पद मु छोटटी थी ये पद मु शुणी आज पर्यंत से पद परिवर्तन होना किपर ना, मुझी से परिवर्तन हाब ना। ये पद भितर कौन रही, ये गोविंद नाम कौन रही। श्री कृष्ण गोविंद हरे मुरारे, हे नाथ नारायण वासुदेव। से श्री कृष्ण गोविंद आज से गोविंद को आज से कृष्ण को से गोविंद नाम को आज ये देला। आज गोटे घटना कौन घटी, भगवान कृष्ण आज कहते नंदं पिता कहते समस्त सभा भितर से हाथ जोड़ी गोटे नवेदन करयस के गणति कराए, बुद्धि के गणति कराए, जो तुम पत्र ज्ञान अच्छी तुम भितर उत्तम बुद्धि अच्छी, से उत्तम बुद्धि उत्तम ज्ञान को समस्त ग्रहण करेंगे। जदि बयस तुम छोट हुओ कि बड़ हुओ, जो तुम भितर उत्तम ज्ञान अच्छी उत्तम बुद्धि अच्छी उत्तम चिंताधारा अच्छी, समाज तुमको निहाती भाव ग्रहण कर, बयस देखिबो ना। भगवान कृष्ण अल्प बयस होते कौन हम, ताक जो दिव्य चेतना दिव्य चिंतन ये गोपी गोपाल मानकर मनोहरण कर नौला, निजे स्वयं भगवान कथा तो मनोहरण करपा गोटे कथा कह आपण माने समस्ते
ବର୍ତ୍ତମାନ କହୁଛନ୍ତି ଯେ ଇନ୍ଦ୍ରଙ୍କର ପୂଜା କରିବେ, କିନ୍ତୁ ଆମେ ପ୍ରତିଦିନ ଯାଉଛୁ ଗୋଚାରଣ କରିବା ପାଇଁ ଗିରି ଗୋବର୍ଦ୍ଧନ ଯାଉଛୁ, ଗୋବର୍ଦ୍ଧନ ପର୍ବତକୁ ଆମେ ଯାଉ। ସେଠୁ ଝରଣା ବାହାରିଛି, ଝରଣା ପାଣିକି ମଧ୍ୟ ଆମେ ପିଉଛୁ, ଗୋମାତା ମାନେ ପିଉଛନ୍ତି। ସେଠି ଫଳମୂଳ ଅଛି, ଆମେ ଖାଉଛୁ, ପଶୁପକ୍ଷୀମାନେ ଖାଉଛନ୍ତି, ସେଠି ଘାସକୁ ଆମ ଗାଈ ଗୋରୁମାନେ ଖାଉଛନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ଆମେ ଗିରି ଗୋବର୍ଦ୍ଧନ ପୂଜା କରିବା। ଗିରି ଗୋବର୍ଦ୍ଧନଙ୍କର ପୂଜା କଲେ ତେବେ ସେଠି ଆମକୁ ଭଗବାନ ସନ୍ତୁଷ୍ଟ ହେବେ। ପୂଜା କଲେ ଆରେ ଏଇ ଚିନ୍ତାଧାରା ତ କାହା ଭିତରେ ନଥିଲା, କିନ୍ତୁ ଗୋଟେ ଭଲ ପୂଜା, ଭଲ କଥା କହିଛନ୍ତି। କାରଣ ଏଇଟା ହେଉଛି ପ୍ରକୃତିର ଉପାସକ, ଏ କଥା ହେଉଛି ପ୍ରକୃତିର ଉପାସନା। ଏ ଭାରତବର୍ଷ ହେଉଛି ପ୍ରକୃତିର ଉପାସନା କରେ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ବୃକ୍ଷ, ତରୁ, ତୃଣ, ଲତାକୁ ଏଠି ପୂଜା କରାଯାଏ। ଭାଗବତରେ ଆଜି ଭଗବାନଙ୍କର କୃଷ୍ଣାୟ, ଭଗବାନ କୃଷ୍ଣଙ୍କର ଲୀଳା ଏଇଥିପାଇଁ ଉଜ୍ଜୀବିତ। ସେଇ ଲୀଳା ଭିତରେ ଏପରି କଥା ଅଛି, ଯେତେବେଳେ ଆଜି ଗୋପୀ ଗୋପାଳ ମାନଙ୍କ ସହିତ ଆଜି ନନ୍ଦ ରାଜା ଯାଇଛନ୍ତି ପୂଜା କରିବା ପାଇଁ, ପୂଜା ସରିଲା, ପୂଜା ଯେତେବେଳେ ସରିଲା, ଇନ୍ଦ୍ର ଦେଖିଲା ଆରେ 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 ମୋର ପୂଜା ହେଲାନି, ଇଏ କଥାର କ'ଣ ସତ୍ୟତା ଅଛି, ଏ କଥାର କ'ଣ ସାମର୍ଥ୍ୟ ଅଛି, ଭଗବାନ ଲୀଳାଟା ଭୁଲ ବୁଝିବା ପାଇଁ ପଡ଼ିବ। ଇନ୍ଦ୍ର କାଳେ ରାଗିଲେ, ଇନ୍ଦ୍ର କ'ଣ ଜାଣିଥିଲେ, ଇନ୍ଦ୍ର ରାଗିଗଲେ। ହେ ଅପମାନ କେ ବା ସହି, ସ୍ୱର୍ଗରେ ଇନ୍ଦ୍ର ପଦ ବହି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବନ୍ଧୁ ଗଳୁଛି ମକରନ୍ଦ, ସମ୍ପଦ ମତ ଗର୍ବନ୍ଧି, ସିନ୍ଧୁ ତରିବେ ବାଲି ବନ୍ଧେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବନ୍ଧୁ ଗଳୁଛି ମକରନ୍ଦ। ମଣିଷ ପାଖରେ ଯେତେବେଳେ ଧନ ଅଧିକ ହେଇଯାଏ, ସମ୍ପତ୍ତି ଅଧିକ ହେଇଯାଏ, ଯେତେବେଳେ ସାମର୍ଥ୍ୟବାନ ସିଏ ହେଇଯାଏ, ସେତେବେଳେ ସେ କାହାକୁ ଆଉ ବିଶ୍ୱାସ କରେନି, ସେ କାହାକୁ ଆଉ ଖାତିରି କରେନି। ସେତେବେଳେ ଇଏ ଅହଙ୍କାରକୁ ନାଶ କରିବା ପାଇଁ ନିଜେ ଭଗବାନ ଆସିଥାନ୍ତି, ଭଗବାନ ତାଙ୍କ ସାମର୍ଥ୍ୟ ମଧ୍ୟ ଦେଖେଇ ଦିଅନ୍ତି। ଭବତରଣୀ ପଥ ଲୋଡ଼ି, ପଣ୍ଡିତ ଧର୍ମ ଶାସ୍ତ୍ର ଛାଡ଼ି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ହେମନ୍ତି ମିଳିଲେ ଗୋପାଳେ, ନନ୍ଦ ଗୋପାଳ ପୁତ୍ର ବୋଲେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ବାଳକ ଶପତ ବରଷ, ତା ବୋଲେ କରିଲେ ବିଶ୍ୱାସ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ବାଳୁ ତ ପ୍ରାୟ ଖେଳୁଥାଇ, ପାଠ ପଠନ ନ ଜାଣଇ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ଗାଈ ଚରାଇ ବନେ ବନ, ଗୋପଙ୍କ ସଙ୍ଗେ ବେଣୁ ସୁନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ତାଙ୍କ ଭିତରେ ଅହଙ୍କାର ନାହିଁ, କୃଷ୍ଣଙ୍କ ଭିତରେ ତାଙ୍କ ଭିତରେ ପ୍ରେମ ଅଛି, ଗୋପୀ ଗୋପାଳ ମାନଙ୍କୁ ନେଇକି ପ୍ରେମ ଆନନ୍ଦରେ ସହିତ ଆଜି ଗାଈ ଚରଉଛନ୍ତି। ଗିରି ଗୋବର୍ଦ୍ଧନ ପୂଜା ସରିଯାଇଛି, କିନ୍ତୁ ଏତେ ମିଶିଲା ପରେ ମଧ୍ୟ କୌଣସି ସଂସ୍କୃତ ଶ୍ଳୋକ ପଢ଼ିନାହାନ୍ତି, ଜ୍ଞାନର କଥା କହିନାହାନ୍ତି, କିନ୍ତୁ ଭାଗବତ କହୁଛନ୍ତି ପଣ୍ଡିତ ପ୍ରାୟ ତାଙ୍କୁ ମଣି, ମୋହର ମହିମାନ ଜାଣି,
ଏଡ଼େ ଅନୀତି ଆଚରିଲେ ଆଜ ସଂଗ୍ରାମ କୃଷ୍ଣ ତୁଲେ। ଏ କୃଷ୍ଣକୁ ପଣ୍ଡିତ ବୋଲି ଭାବୁଛନ୍ତି, କୃଷ୍ଣଙ୍କର କଥାକୁ ଗ୍ରହଣ କରୁଛନ୍ତି। ଆଉ ଇଏ ଇନ୍ଦ୍ର କହୁଛନ୍ତି, ଇଏ ମୋ ମହିମା ଜାଣିନାହାନ୍ତି ବୋଧେ। ଆଉ ଏଡ଼େ ଅନୀତି ଆଚରିଲେ ଆଜ ସଂଗ୍ରାମ କୃଷ୍ଣ ତୁଲେ। କୃଷ୍ଣଙ୍କ ସହିତ ସଂଗ୍ରାମ କରିବାକୁ ଆଜି ଇନ୍ଦ୍ର ବାହାରୁଛନ୍ତି। ଏହାର ଅର୍ଥ କ'ଣ? ଇନ୍ଦ୍ର ଜାଣିନାହାନ୍ତି କୃଷ୍ଣଙ୍କର ମହିମା ଜାଣିଛନ୍ତି। ଭକ୍ତଙ୍କ ପାଖରେ ବିଦିତ କରିବା ପାଇଁ, ଭକ୍ତଙ୍କ ପାଖରେ ଜଣେଇବା ପାଇଁ ଆଜି କଥା କରିଛନ୍ତି। ଜାଣିବା କୃଷ୍ଣ ଆଶ୍ରେ କରି କେମନ୍ତେ ଥିବେ ଗୋପପୁରୀ। ଏତେ ଜୋର ବର୍ଷା ହେଲା, ପବନ ଘୋର ନାଦ କରି ସବଦେ କମ୍ପିବ ସୁନ୍ଦରୀ। ଗୋବିନ୍ଦ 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 ପଦୁଗଡ଼ୁଛି ମକରନ୍ଦ। ହସ୍ତିର ସୁନ୍ଦ ପ୍ରାୟ ଜଳ ଧାରା ବରସନ୍ତି ଗହଳ। ଗୋବିନ୍ଦ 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 ପଦୁଗଡ଼ୁଛି ମକରନ୍ଦ। ଏମିତି ଏକାଧାର ମାନେ ଯେମିତି କୁହନ୍ତି ହାତୀ ଶୁଣ୍ଢ ପୁଣି ବର୍ଷା ହେଉଛି, ସେମିତି ବର୍ଷା ହେଲା। ଗର୍ଜନ କରି ଘଡ଼ଘଡ଼ି ଦେଲା, ସାଇ ସାଇ ପବନ ହେଲା, ସବୁ କଥା ହେଲା। ସମସ୍ତେ ଦେଖିଲେ ବୋଲେ ହେଇ ଅନାଲୋ, ମନା କରୁଛୁ ସେ କୃଷ୍ଣଙ୍କର କଥା ତୁମେ ମାନ ନା। ଦେଖିବ ଘରେ ଯଦି ଆପଣମାନେ ଯଦି କହିବେ ଯେ ସାଧାରଣର କଥା ଆପଣ ଜାଣିଥାନ୍ତୁ, ଯଦି ଆପଣମାନେ କହିବେ ଯେ ଏଇ କଥାଟା ଆପଣ କରନ୍ତୁନି ଘର ଭିତରେ, ନା ନା ନା, ଗୋଟେ ସେ କଳା ବିଲେଇଟା ଦେଖିନି, ମୁଁ କହୁଛି କଳା ବିଲେଇଟା ଦେଖିଲି ଯିବିନି ବୋଲି ମୋତେ କହିକି ବାଧ୍ୟ କରି ପଠେଇଲେ। ଆଉ ସେ ଗୋପାଳ ଭାଇ ମୋତେ କହିଲେ କଳା ବିଲେଇ ଦେଖିଲି ମାନେ କୁଆଡ଼େ ଯିବୁନି। ମୁଁ ଦେଖିକି କାହିଁ ଗଲି, କାହିଁ ଦେଖିଲା ବେଳକୁ ଏମିତି କଥା ହେଲା। ସାଙ୍ଗେ ସାଙ୍ଗେ ଦୋଷ ଆସିଲା କେଉଁଠି ନା, କଳା ବିଲେଇରୁ ଦୋଷ ଆସିଲା। ମୁଁ କଳା ବିଲେଇ ଦେଖିଥିବାରୁ ଆଜି ଏମିତି ହେଲା, ଏମିତି କଥା ହେଲା, ସେମିତି କଥା ହେଲା କହିକି ମନ ଦୁଃଖ କରିକି ମନ ମାରିକି ବସିବେ। ଯଦି ଘଟଣା ଘଟିଗଲା ତାହେଲେ ଏଇଟା ପୁରା ସତ୍ୟ ବୋଲି ଭାବିଦେବେ। ସେଇଭଳି ଭାବରେ ଏଠି ଯେଉଁ ଘଟଣା ଟିକେ ଘଟିଗଲା ବର୍ଷା ଦୋଷରେ ହେଲା, ଶପଥ ଦିନ ବରସିଲା ଗୋଟେ ଦିନ। ସମସ୍ତେ କହିଲେ ଦେଖିଲ, ଆମ କଥା ଶୁଣୁନଥିଲ ନା, କ'ଣ ହେଲା ଦେଖ, ଏଇ କୃଷ୍ଣ ପାଇଁ ହେଲା। ସମସ୍ତେ କୃଷ୍ଣଙ୍କୁ ଦୋଷ ଦେଲେ। ଏମିତି ଅନୁ ସବୁ ବୃନ୍ଦାବନର ସବୁ ଘର ଦ୍ୱାର ସବୁ ବୁଡ଼ିଗଲା। କ'ଣ କରିବେ, ଭୟିତ ହେଇଯାଇଛନ୍ତି। କାନି ଆଙ୍ଗୁଳିରେ ଧରିଦେଲେ ସେଇ ଗିରି ଗୋବର୍ଦ୍ଧନକୁ, ଏବଂ ସେ ଗିରି ଗୋବର୍ଦ୍ଧନକୁ ଧାରଣ କରିବା ପରେ ତାର ଛତ୍ର ଛାୟା ତଳେ ସମସ୍ତେ ଗୋପୀ ଗୋପାଳ ମାନେ ରହିଲେ। ଆଜି ବି ଗିରି ଗୋବର୍ଦ୍ଧନ ଅଛି, ଗୋବର୍ଦ୍ଧନ ପର୍ବତ ଅଛି, ପରିକ୍ରମା କରୁଛନ୍ତି ସେବକ ମଧ୍ୟ ସେ ଜାଗାକୁ ଯାଇଛି। ଗୋଟେ ଦିବ୍ୟ ଆନନ୍ଦର ସ୍ଥାନ, ସେ ଗୋଟେ ବିଶ୍ୱାସର ଗୋଟେ ଭରସାର ସ୍ଥାନ ଅଛି। ଆଜି ବୃନ୍ଦାବନରେ କ'ଣ ଅଛି ନାହିଁ ଯେତିକି ବଡ଼ କଥା ନୁହଁ, ଗୋଟେ ବଡ଼ କଥା ହେଲା ଆଜି ବି ସେ ପର୍ବତ ରହିଛି ସତ୍ୟ। ବୃନ୍ଦାବନର ମାଟି ସତ୍ୟ, ବୃନ୍ଦାବନର ଯମୁନା ନଦୀ ସତ୍ୟ। ବାବା କୁହନ୍ତି ଯେ ବୃନ୍ଦାବନର ଗିରି ଗୋବର୍ଦ୍ଧନ ସତ୍ୟ। ଆଜି ନା କୃଷ୍ଣ ଆଜି ସ୍ୱଦେହ ପରିତ୍ୟାଗ କରିବା ପରେ କୃଷ୍ଣଙ୍କର କଥା ସେଇଠି ରହିଛି, ତାଙ୍କର ଲୀଳା ଯମୁନା ରହିଛି, ତାଙ୍କର ସେଇ ମୃତ୍ତିକା ରହିଛି, ସବୁକିଛି ରହିଛି। ଆଉ କ'ଣ ଏଠି କହୁଛନ୍ତି ଗୋଟିଏ କଥା, କେମନ୍ତେ ନା ଆସି ବିଷମ୍ପଦ ମୋହର ଦେଲା ଇନ୍ଦ୍ରପଦ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଏହାର ଗର୍ବ ଆଜ ନାସି ପୁଣି ମୁସ୍ତାପିବି ବିଶ୍ୱାସୀ। ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଯେ ବର୍ଷା ହବ, ଘଡ଼ଘଡ଼ି ହବ, ଜୋର ଏମିତି ହବ ଯେ ଯେଉଁମାନେ ସବୁ କୃଷ୍ଣଙ୍କ ଉପରେ ଭରସା କରୁଛନ୍ତି ସେ ବିଶ୍ୱାସ ତାଙ୍କର ଭାଙ୍ଗିଯିବ, ପୁଣି ମୋତେ ସେ ବିଶ୍ୱାସ କରିବେ, ପୁଣି ମୋତେ ପୂଜା ପାଇବେ। ଏ ସମାଜ ଭିତରେ ଯେଉଁ ମନୁଷ୍ୟମାନେ ପୂଜା ପ୍ରତିଷ୍ଠା
पूजार आवश्यकता अच्छी प्रतिष्ठार आवश्यकता अच्छी कि अजथा पूजा प्रतिष्ठा पाई जो मैंने चाहती से मैंने अहंकार दम्भीभूत हूँ एवं से मैंने कौन करती गर्भगंजन बाना मोर दृष्ट दल ने अवतार गोविंद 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 पदु गळु छे मकरंद गोटे पटे सी जेतेबेले कहउचंदी ये सबु माने सबु नष्ट करदेवी सबुकिछि मु करदेवी मु करदेवी मु करदेवी जेतेबेले मणिष जेतेबेले कुहे सेतेबेले भगवान कृष्ण आसी कौन करती ना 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 गर्भगंजन बाना मोर दुष्ट दलन अवतार मुझे दुष्ट मानक दलन करे ये गोपी गोपाल मैंने कौन कले ना ये से बड़ बड़ खुंटी धरले भाविले जे काले ये कानियांगुले कौन मैंने रखी काले हाथ खोली दिव आम मैंने मृत्यु मरीज पहाड़ तले चपीजु समस्ते बड़ बड़ बाड़ी बड़ बड़ खुंट धरले एक आगुरी थे कही भगवान कृष्ण गिले एम भितर अहंकार आसला टिके खाली हाथ बंकईदे सब रड़ा रड़ा होगी भांगीगला ये कौन ना आम भितर जो अहंकार आसे मुदेवी मुदेवी से भगवान कौन करती ना से सीए तर भरोसा टी छड़ नहीं आम आपे आपे भांगी पड़ू गर्भगंजन बाना मोर दुष्ट दलने अवतार मोर संपद गोपुरी मुई से गोपुर सिरी आजबु रखिबी गोकूल के कहु गोरुंक बिकल गोविंद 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 पदु गड़ुछि मकरंद हे तात मात गोपबाळी बहन पास गिरी तले गोविंद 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 पदु गड़ुछि मकरंद गुरु गोपाल आदि करी सर्व संपद नर नारी गोविंद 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 पदु गड़ुछि मकरंद मोहर करे गिरी थीब तुम्भ उपरे न पड़ीब राधे गोविंद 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 पदु गड़ुछि मकरंद आज रखी तुमको किपाई डर बासव को गोविंद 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 पदु गड़ुछि मकरंद मन न कर किसी त्रास निर्भय सीते सर्वे पश गोविंद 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 पदु गड़ुछि मकरंद कृष्ण बचने सुख भोले पशिले पर्वतर तले गोविंद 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 पदु गड़ुछि मकरंद गिरी गर्तरे गले पशी गोविंद बचने विश्वासी गोविंद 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 पदु गड़ुछि मकरंद दासव सलवन माली पुष्पर प्राय गिरी तोड़ी गोविंद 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 पदु गड़ुछि मकरंद दासव सल वनमाली कौन कले ना फूल भली गिरी को तोलिक रखिले एवं सात दिन सात राति वर्षा हला तथापि गोपी गोपाल मानकर किसी क्षति हलानी भगवान जो निजे छत्र छाया धरिबे सेतेबेले हेतले आमर किसी क्षति हबनी काहेकि ना आमे तांकर शरण नहींचे तुम्हें थर तांक पादरे शरण नहीं जाओ विपद पड़िले मध्ये से विपद विपद भली लागिबो नाही सेतेबेले से ही छत्र छाया धरिबे आंगुली अग्रे गिरी देखि भय बुझिले सर्वे आखि आंगुली अग्रे गिरी बुझिले एवं भयरे कौन कले ना समस्ते भयरे आखि बुझिले गोपीए गोरुंकर मेले अनाई कांदंती विकले गोपीए माने गोरुंकर विकल देखि कांदुचंदी भगवान कृष्ण मध्ये देखिले कले ना ना केवल कौन पशु माने केवल मनुष्य माने बंजीबे पशु माने मध्ये बंजीबे तांकु मध्ये आनी ता भीतर रखिले सात दिन सात राति काल बर्षिला वर्षा हला घड़ घड़ी मारा सबू कथा कौन हम
ଭଗବାନ କୃଷ୍ଣଙ୍କର ମାୟା କ'ଣ? ଗର୍ବ ଗଞ୍ଜନ ବାନା ମୋର ଦୃଷ୍ଟ ଦଳନେ ଅବତାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇନ୍ଦ୍ର ଜାଣିପାରିଲା ଗଲା, ଆରେ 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 ଇଏ ହେଉଛନ୍ତି ସେଇ ଭଗବାନ, ମୁଁ ତାଙ୍କୁ ଜାଣିଶୁଣି ମଧ୍ୟ ତାଙ୍କୁ ପରୀକ୍ଷା କରୁଛି, ଇଏ ବୋଧେ ମୋର ଅହଙ୍କାର ଅଛି ବୋଲି। ଭଗବାନ ଆପଣ ପ୍ରିୟ ସଜ୍ଜନ, ଆପଣମାନେ ଜାଣନ୍ତୁ ଜଣେ ସାଧାରଣ ମଣିଷ ଏ ସେବକ ନିଜେ ଦେଖିଛି, ଜଣେ ଆସିଲେ ଜଣେ ନିଜେ ଆସିଲେ ଆସିକି ବୁଲିକି ପ୍ରଥମେ ଦେଖିଗଲେ ତାଙ୍କ ସେ ବିଧାୟକ ହେଇନଥିଲେ, ଆସିଲେ ମୋ ସାଙ୍ଗରେ ଆସିଲେ ଆସିକି ମାନେ ବୁଲିଲେ କହିଲେ ଗୋପାଳ ଭାଇ ମୋତେ ଟିକିଏ ଆପଣ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ମୁଁ ଠାକୁରଙ୍କୁ ଦର୍ଶନ କରିଲି, ଠାକୁରଙ୍କ ଶିଶୁନ ଦର୍ଶନ କଲେ, ବୁଲିଲି, ଇଏ କଲେ ସିଏ କଲେ, ତା'ପରେ ଗଲେ କହିଲେ ଆପଣ ଟିକିଏ ପ୍ରାର୍ଥନା କରନ୍ତୁ ମୁଁ ଟିକିଏ ଏମିତି ବିଧାୟକ ଟିକିଏ ହେବି। ମୁଁ କହିଲି ମୁଁ କ'ଣ ପ୍ରାର୍ଥନା କରି, ଠାକୁର ଏଇ ଆମ ଶିଶୁନନ୍ଦଙ୍କୁ ଆପଣ ପ୍ରାର୍ଥନା କରିଯାଆନ୍ତୁ, ଆପଣ ସେଠି ଦୃଢ଼ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବରେ ତାଙ୍କ ପାଖରେ ଯିଏ ବିଶ୍ୱାସ ରଖିଛି, ଭରସା ରଖିଛି, ନିଶ୍ଚିତ ଭାବରେ ସଫଳ ହୁଏ, ଏ କଥା ମୋର ବିଶ୍ୱାସ ଅଛି। ସତକୁ ସତ ସେ ବିଧାୟକ ହେଲେ, ତାପରେ ତାଙ୍କର ଆଉ ସମୟ ହେଲାନି ଆସିବା ପାଇଁ, ଆଉ ତାପରେ ତାଙ୍କ ପାଖରେ ଆଉ ସମୟ ହେଲାନି ଆସିବା ପାଇଁ, ପୁଣି ଗୋଟେ ବିପଦ ପଡ଼ିଗଲା। ଇରେ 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 ପୁଣି ଆସି ଆସନରେ ପହଞ୍ଚିଲେ, ତାପରେ ତ ଆଶ୍ରମ ଆସି ପହଞ୍ଚିଲେ, ତାପରେ ଆଶ୍ରମ ପହଞ୍ଚିଲେ ସେ ଜାଣିଲେ ଏବଂ ଅନୁଭବ କଲେ ଯେ ଗର୍ବ ଗଞ୍ଜନ ବାନା ଯେଣୁ, ମାନେ ଗର୍ବ ଗଞ୍ଜନ ବାନା ମୋର, ଗର୍ବ ନ ସହେ ମୁଁ କାହାର। ସିଏ ଗର୍ବ କାହାର ରଖନ୍ତି ନାହିଁ, ତୁମେ ସିଏ କହୁଛନ୍ତି, ମାନେ ଭଗବାନ ନିଜେ କହୁଛନ୍ତି, ତୁମେ ଗୋଟିଏ ପାଦ ଆଗକୁ ଯାଉଛ, ତୁମେ ଯଦି ଭଗବାନଙ୍କର ଜଣେ ଆଶ୍ରୟ ନ ନେବ, ଭଗବାନଙ୍କ ପ୍ରତି ସମର୍ପିତ ନ ହେବ, ତାହେଲେ ସିଏ ତ ନିଶ୍ଚିତ ଭାବରେ ଭଲ କାମ କରିବାକୁ ପାଇଁ ମନ କରିବନି ନା। ଗୋଟେ ଶୃଙ୍ଖଳା, ଭଗବାନଙ୍କ ଭାବଧାରା ଶୃଙ୍ଖଳା କ'ଣ? ସନ୍ଧ୍ୟାବେଳେ ଟିକେ ହେଲେ ପ୍ରାର୍ଥନା କରିବେ, ଗୋଟେ ପ୍ରଭୁଙ୍କର ନାମ ନେବେ, ଇଏ ଗୋଟେ ଶୃଙ୍ଖଳା। ଯେଉଁ ଜୀବନରେ ଶୃଙ୍ଖଳା ନାହିଁ ସେ ସମାଜ ଭିତରେ କ'ଣ ଶୃଙ୍ଖଳା ଦେବ? ସମାଜ ଭିତରେ ଶୃଙ୍ଖଳା ଆଣିବା ପାଇଁ ଲାଗେ ନିଜକୁ ଆଗେ ଶୃଙ୍ଖଳା କରିବା ପାଇଁ ପଡ଼ିବ। ଏ ଶୃଙ୍ଖଳା ତାର କଥା, ଶୃଙ୍ଖଳର କଥା ଏଠି ଭାଗବତରେ କହିଛନ୍ତି କ'ଣ ନା, ଭଗବାନ କୃଷ୍ଣ ଏଠି ଶୃଙ୍ଖଳାର ସହିତ ଗୋପୀ ଗୋପାଳମାନଙ୍କୁ ସୁରକ୍ଷା ଦେଲେ, ଆଜି ଅହଙ୍କାରରୁ ନିବୃତ ରହିଲେ, ଆସନ ପଦ ପଦବୀ ପାଇ ତୁମେ ଅହଙ୍କାର କରି ତୁମେ ଧର୍ମ ପରମ୍ପରାକୁ ଭୁଲ ନା, ହାତ ଯୋଡ଼ି ହେଉଛନ୍ତି କୃଷ୍ଣଙ୍କ ପାଖରେ, କହିଲ ପ୍ରଭୁ ମୋତେ କ୍ଷମା କରିଦିଅ, ଶପଥ ଦିନ ବୃଷ୍ଟି କଲା। ଏହି ଗୋପରେ ଯାଇକି ତାଙ୍କୁ ତାଙ୍କର ଗୋବିନ୍ଦଙ୍କର ନାମ ଆଜି ଦେଉଛନ୍ତି, କହିଲେ ପ୍ରଭୁ ତୁମେ ଗିରି ଗୋବର୍ଦ୍ଧନ ଧାରଣ କରିଥିବାରୁ ଆପଣଙ୍କର ନାମ ହେଉଛି ଗୋବିନ୍ଦ, ଗୋବିନ୍ଦଙ୍କର ନାମରେ ଇନ୍ଦ୍ର ଡାକିଲେ। ଏସବୁ କଥା ଆପଣମାନେ ଜାଣନ୍ତି, କିନ୍ତୁ ଏ କଥାକୁ କହିବାର ଉଦ୍ଦେଶ୍ୟ ହେଉଛି ଆମ ପରିବାର ଭିତରେ, ଆମ ଜୀବନ ଭିତରେ ଆମେ ଯେତେ ଆଗକୁ ଯାଉନା କାହିଁକି, ଆମେ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବା, ଏବଂ ଗୁରୁ ଗୁରୁଜନମାନେ ମଧ୍ୟ ଲଘୁଜନମାନଙ୍କୁ ସ୍ନେହ ଶ୍ରଦ୍ଧା କରିବେ। ଯେତେ ବଡ଼ ଆସନ ଥା ନା କାହିଁକି, ତୁମେ ଲଘୁଜନମାନଙ୍କୁ ଛୋଟଟା କହି ତୁମେ ତାଙ୍କୁ ହତାଦର କର ନା, ତାଙ୍କୁ ମଧ୍ୟ ଆଦରି ନେଇଯାଅ, ତାଙ୍କୁ ମଧ୍ୟ ସ୍ନେହ କର। ଏ ସ୍ନେହ ପ୍ରୀତି ଭାବନାରେ, ଭକ୍ତି ପ୍ରେମ ପ୍ରୀତିରେ ଏ ସଂସାର ପରିବାର ଏ ସମାଜ ଆଗକୁ ଯିବ। ମୋତେ ସମର୍ପି ସୁତବିତ ସେ ନୁହେଁ ମାୟାରେ ମୋହିତ, ସମର୍ପଣ ଭାବ ଯେଉଁଠି ଆସିଲା ସେଠି ଅହଙ୍କାର ପ୍ରବେଶ କରିବ ନାହିଁ। ତେଣୁ ପ୍ରିୟ ସଜ୍ଜନ, ଆଜିର ଏ ପବିତ୍ର କଥାକୁ ଆମେ ଏଇଠି ରଖିବା, ପୁଣି ଆସନ୍ତାକାଲି ଭଗବାନ କୃଷ୍ଣଙ୍କର ଦିବ୍ୟ ଲୀଳାକୁ ଦିବ୍ୟ ମନୋଭାବରେ, ଭଗବାନ କୃଷ୍ଣ ପୁଣି ମଥୁରାକୁ ଯିବେ, ମଥୁରା କେମିତି ଯିବେ ସେ କଥା ମଧ୍ୟ ପୁଣି ଆଲୋଚନା କରିବା। ତେଣୁ ପ୍ରିୟ ସଜ୍ଜନ, ଆପଣମାନେ ଏଇଭଳି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଥାନ୍ତୁ, ଏବଂ ପ୍ରତିଦିନ ସକାଳେ ଭାବରେ ଭାଗବତ ଶୁଣୁଥାନ୍ତୁ। ସମୟର କଣ୍ଟା କାହାକୁ ଅପେକ୍ଷା କରିନି କି କରିବ ନାହିଁ, ତେଣୁକରି ଆନନ୍ଦରେ କହି ଉଠନ୍ତୁ ଭଜନୀ ତୟ ଗୌରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜ ତୟ ଗୌରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜନୀ ତୟ ଗୌରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜନୀ ତୟ ଗୌର ରାଧେ ଶ୍ୟାମ
ଜପ ହରେ କୃଷ୍ଣ ହରେ ରାମ ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।